ଜାଗୃତି କରୁଛନ୍ତି ଅନୁଭବଙ୍କ ଘରେ ତାଣ୍ଡବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିବାହର ଦିନ କେଇଟା ଯାଇନାହିଁ, ଜାଗୃତି କରୁଛନ୍ତି ଅନୁଭବଙ୍କ ଘରେ ତାଣ୍ଡବ। ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁଭବ ମହାନ୍ତି ଯାହାକୁ ଅଧିକ ଭଲ ପାଆନ୍ତି, ମାନେ ଅନୁଭବ ମହାନ୍ତିଙ୍କ ଝିଆରୀଙ୍କ ସହ ଜାଗୃତି କଲେ ଏମିତି। ଅନୁଭବ ମହାନ୍ତିଙ୍କ ଝିଆରୀଙ୍କ ସହ ଜାଗୃତି କଲେ ଏମିତି କାମ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଲେ ଅନୁଭବ। ଆପଣମାନେ ଜାଣିଥିବେ କି ଏଇ ଦିନ କିଛିଟା ପୂର୍ବରୁ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହ ସରିଛି। ଆଉ ବିବାହ ସରିବା ପରେ ଘରେ ତାଣ୍ଡବ କରିଛନ୍ତି ଜାଗୃତି ଶୁକ୍ଲା। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କି ବିବାହ ପରେ ଅନୁଭବଙ୍କ ଘର ଲୋକଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ଦେଇଛନ୍ତି ଜାଗୃତି ଶୁକ୍ଲା। ଅନୁଭବ ଯାହାକୁ ଭଲ ପାଆନ୍ତି, ଅର୍ଥାତ୍ ଅନୁଭବଙ୍କ ଝିଆରୀଙ୍କ ପ୍ରତି ଜାଗୃତିଙ୍କ ଭଲ ପାଇବା ଦେଖି ସ୍ତବ୍ଧ ହୋଇଗଲେ ଅନୁଭବ।